ମଣିଷ ତା ନିଜ ଜୀବନରେ ଜାଣତରେ ହେଉ କି ଅଜାଣତରେ ପ୍ଲାଷ୍ଟିକ ସହିତ ଏତେ ଜଡ଼ିତ ହୋଇଗଲାଣି ଯେ ଚାହିଁଲେ ବି ପ୍ଲାଷ୍ଟିକକୁ ତା ବ୍ୟବହାରରୁ ଏବଂ ଜୀବନରୁ ବାହାର କରିପାରୁନି। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଠାରୁ ପ୍ଲାଷ୍ଟିକ ପ୍ଲେଟ୍ରେ ଖାଦ୍ୟ ଖାଇବା। ମଣିଷ ଏବେ ପ୍ଲାଷ୍ଟିକ ଉପରେ ଅନେକ ନିର୍ଭରଶୀଳ। ମାତ୍ର ସାବଧାନ, ଅତ୍ୟଧିକ ପ୍ଲାଷ୍ଟିକ ବ୍ୟବହାର ହୋଇପାରେ ହାନିକାରକ। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ବି ଜୀବନ ପ୍ରତି ବିପଦ ଆଣିପାରେ କାରଣ ଆମେ ପିଉଥିବା 1 ଲିଟର ପ୍ଲାଷ୍ଟିକ ବୋତଲ ପାଣିରେ 2,40,000 ନାନୋ ପ୍ଲାଷ୍ଟିକ ଥାଏ। ଆଉ ଏହି ନାନୋ ପ୍ଲାଷ୍ଟିକ ହୃଦରୋଗ ବି ସୃଷ୍ଟି କରେ। ତା ସହ ପ୍ଲାଷ୍ଟିକ ବୋତଲରେ ପାଣି ହୃଦରୋଗୀଙ୍କ ପାଇଁ ବି ଅଧିକ ସମସ୍ୟା ଆଣିପାରେ। ଆମେରିକାର ଏକ ରିସର୍ଚ୍ଚ ସଂସ୍ଥାର କହିବା ଅନୁସାରେ ଆମ ଖାଦ୍ୟରେ, ଆମ ପାନୀୟରେ ଏବଂ ଆମ ନିଶ୍ୱାସରେ ଭିତରକୁ ଯାଉଥିବା ପ୍ଲାଷ୍ଟିକ କଣିକା ହୃଦୟ ଉପରେ ବଡ଼ ପ୍ରଭାବ ପକାଇ ବ୍ଲକେଜ୍ ଭଳି ସମସ୍ୟା ସୃଷ୍ଟି କରେ। ତେଣୁ ହୃଦରୋଗୀମାନେ ଯେତେ କମ୍ ପ୍ଲାଷ୍ଟିକ ବୋତଲରୁ ପାଣି ପିଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ପ୍ଲାଷ୍ଟିକ ବୋତଲର ପାଣି ସ୍ଲୋ ପଏଜନ ପରି ଏହା ଧୀରେ ଧୀରେ ଆମ ଶରୀରରେ ପ୍ରଭାବ ପକାଏ। ବଜାରରେ ମିଳୁଥିବା ସୁନ୍ଦର ପ୍ଲାଷ୍ଟିକ ବୋତଲର ପ୍ରଚୁର କେମିକାଲ ଓ ବ୍ୟାକ୍ଟେରିଆ ଥାଏ। ଏସବୁ ବୋତଲରୁ ଫ୍ଲୋରାଇଡ୍ ଏବଂ ଆର୍ସେନିକ ପରି ହାନିକାରକ ପଦାର୍ଥ ବାହାରେ ଯାହା ଶରୀର ପାଇଁ ସ୍ଲୋ ପଏଜନ ପରି କାମ କରେ। ପ୍ଲାଷ୍ଟିକ ବୋତଲର ପାଣି ସ୍ତନ କର୍କଟ, ଡାଏବେଟିସ୍, ମେଦବହୁଳତା, ଲିଭର କ୍ୟାନ୍ସର, ମାଇଗ୍ରେନ୍ ପରି ସମସ୍ୟା ସୃଷ୍ଟି କରେ। ତେଣୁ ଯେତେ ସମ୍ଭବ ପ୍ଲାଷ୍ଟିକ ବୋତଲର ପାଣି ଠାରୁ ଦୂରେଇ ରୁହନ୍ତୁ ଏବଂ ମାଟି ପାତ୍ର କିମ୍ବା କାଚ ବୋତଲରୁ ପାଣି ପିଅନ୍ତୁ।